ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ମାନେ କାଲି କାଲିଠୁ ଏଇଟା ଗୋଟେ ବାରମ୍ବାର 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 ଚାଲିଛି ଯେ ମୁଁ କହିବା କଥା ହେଉଛି, ଆମେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ। ସେଠି ପ୍ରାର୍ଥନା କରାଯାଏ, ପୂଜା କରାଯାଏ, ସେଠି ସେଇଭଳିଆ ଲୋକ ବସନ୍ତି ଯେଉଁମାନଙ୍କର ଏଇ ବ୍ରେନ୍ ଥାଏ। ଆମେ ଯେଉଁମାନଙ୍କୁ ସିଲେକ୍ସନ୍ କରିକି ପଠାଉ, ଯେଉଁମାନେ MLA ସେମାନେ ବସନ୍ତି। କିନ୍ତୁ ଏଇଭଳିଆ ପରିସ୍ଥିତିରେ ଗୋଟେ ଚପଲ ମାଡ଼ ହେବ ଜଣେ ବାଚସ୍ପତି ମହୋଦୟଙ୍କୁ, ଯାହାକୁ ଆମେ ସମ୍ମାନ ଦେଉଛୁ, ଏଇଟା ଗୋଟେ କେତେ ଦୁଃଖ ଘଟଣା। ମାନେ ଗୋଟେ ଖରାପ ଲାଗୁଛି, ଦେଖିବାକୁ TV ବନ୍ଦ କରିବା ପାଇଁ ଚାହୁଁଛି ଆଜ୍ଞା। ଏ ଘଟଣା ତ ନିଶ୍ଚୟ ନିନ୍ଦନୀୟ। ଗଣତନ୍ତ୍ର ପାଇଁ ବିଧାନସଭା ଗୋଟେ ମନ୍ଦିର ସଦୃଶ୍ୟ, ମନ୍ଦିର ଭିତରେ ଏଭଳିଆ ଘଟଣା। ଆଉ କ'ଣ କିଛି ଫିଙ୍ଗା ଫିଙ୍ଗି ଚପଲ ଫିଙ୍ଗିବା ତ ଗ୍ରହଣଯୋଗ୍ୟ କେବେ ନୁହେଁ। ଏବଂ ଏଇଟା ଆଉ ଗୋଟେ କଥା ଦୁଃଖ ଲାଗୁଛି, ଯେଉଁମାନେ ଯାଉଛନ୍ତି କି ଯେଉଁମାନେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସେ ସଭାଗୃହକୁ ବିଧାନସଭାକୁ, ସେମାନେ କ'ଣ ଶିକ୍ଷା କରିବେ। କିନ୍ତୁ ଭାରି ନିନ୍ଦନୀୟ, ଦୁଃଖ ବି ଲାଗୁଛି, ଏବଂ କେଉଁଝରବାସୀ ହିସାବରେ ତ ବେଶୀ ଖରାପ ଲାଗୁଛି। ଗତକାଲି ବିଧାନସଭାରେ ଯେଉଁ ଅଶୋଭନୀୟ ଆଚରଣ କଲେ ଆମର ବିଧାୟକ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝି, ଯେଉଁ ବାଚସ୍ପତିଙ୍କି ଚପଲ ଫିଙ୍ଗିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ, ଏହା ସ୍ୱାଗତ ଗ୍ରହଣଯୋଗ୍ୟ ନୁହେଁ। କାରଣ ଗୋଟେ ବିଧାନସଭା ଆମେ ମନ୍ଦିର ରୂପେ ତୁଳନା କରିଥାଉ, ସେଇଟା ସବୁ ପ୍ରତିନିଧିଙ୍କ ଗୋଟେ ମନ୍ଦିର ଗୃହ। ମନ୍ଦିର ଗୃହରୁ ଆମର ନୂଆ ଯେଉଁ ପିଢ଼ି ସେଠିକି ଯାଉଛନ୍ତି, ଏସବୁ ଅଶୋଭନୀୟ ଆଚରଣ ଦେଖିକି ଅନ୍ତତଃ ରାଜନୀତି କ୍ଷେତ୍ରରୁ ସେମାନେ ଦୂରରେ ରହିବାକୁ ଚିନ୍ତା କରିବେ। କାରଣ ସେମାନେ ଯେଉଁ ଶିକ୍ଷାଟା ସେଠୁ ପାଇବା ପାଇଁ କିଛି ଆଶା ଓ ଭରସା ନେଇକି, ଗୋଟେ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଆଶା ଥାଏ ଯେ ମୁଁ ରାଜନୀତି କ୍ଷେତ୍ରରେ ରହି କିଛି ଲୋକଙ୍କ ସେବା କରିବି। ଏହିସବୁ ଆଚରଣ ଯେଉଁ ମୋହନ ମାଝି କାଲି ତାଙ୍କର ଦୁଇ ସାଥୀଙ୍କ ସହିତ ଯେଉଁ ଆଚରଣ ଦେଖାଇଲେ ଅତ୍ୟନ୍ତ ନିନ୍ଦନୀୟ ଓ କେବେ ବି ଗ୍ରହଣଯୋଗ୍ୟ ନୁହେଁ। ଏହା କେନ୍ଦୁଝରବାସୀ ତଥା ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।